ବାଲେଶ୍ୱର ସୋର ଥାନା ଖରା ସାହାପୁର ପଞ୍ଚାୟତ ରମଧା ବରହମପୁର ଗାଁରେ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼। ବିଦ୍ୟୁତ ବିଲ୍ ସଂଗ୍ରହ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ଚୋରି ହେଉଥିବା ଖବର ପାଇ ଚେକିଂ କରିଥିଲେ କର୍ମଚାରୀ। ତେବେ ଚେକିଂ ବେଳେ ଘରର ମାଲିକ ଓ ପରିବାର ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାଡ଼ଗୋଳ ଲାଗିଥିଲା। ଏନେଇ ଉଭୟ ପକ୍ଷରୁ ସୋର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗଲାପରେ ଆପଣଙ୍କର ବାଇପାସ୍ ଦେଖିଲେ, ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକ ପଚାରିଲେ ଆପଣଙ୍କ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାନ୍ତକ ଆକ୍ରମଣ କଲେ, ଠେଙ୍ଗା ଶାବୁଳ ଆଉ ବୋଜାଲି ଧରିକି ଦୌଡ଼ିକି ଆସିଲେ। ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିରେ ଦେଲେ, ତାପରେ ଏଫଆଇଆର୍ ଦେଲେ, ତାପରେ ସୋର ଆଇଆଇସିଙ୍କ ମ୍ୟାଡ଼ମ୍ ପାଖରେ ଏଫଆଇଆର୍ ଦେଲେ। ସେ ଆମକୁ ପାଞ୍ଚଟା ବେଳକୁ ଡକେଇଥିଲେ, ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି। ଆହତ ହୋଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇଛନ୍ତି। ସେମାନଙ୍କର ଜୋତା ଏବଂ ମୋବାଇଲ ମଧ୍ୟ ସେମାନେ ରଖିଛନ୍ତି।